ଗେଲବେଳେ ଗୁଳି ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଛି ଆଉ ଜଣେ ନୂଆ ଚେହେରା, ପ୍ରଦୀପ ଅଗସ୍ତି, ଯିଏ ଗୁଳିମାଡ଼ରେ ଆହତ ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ ବୋଲି ସନ୍ଦେହ କରୁଛି ପୋଲିସ। ପ୍ରମାଣ ନଷ୍ଟ ଅଭିଯୋଗରେ ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ପୀଡ଼ିତାଙ୍କ ମାମୁଁ ଅଭିଯୋଗ କରିଛନ୍ତି, ତାଙ୍କ ଭାଣିଜୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ପ୍ରଦୀପ। ଗୁଳି ମାମଲାରେ ନୂଆ ମୋଡ଼, ବନ୍ଧା ହେଲେ ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ। ପ୍ରମାଣ ନଷ୍ଟ ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ପୀଡ଼ିତାଙ୍କ ପରିବାରର ଅଭିଯୋଗ, ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ପ୍ରଦୀପ କୁମାର ଅଗସ୍ତି ଘର ବାଲେଶ୍ୱର ଫକୀରମୋହନ ନଗରରେ। ଟାଟୁ ଦୋକାନୀ ପ୍ରଦୀପ ଗୁଳିମାଡ଼ ଘଟଣାର ଅନ୍ୟତମ ଅଭିଯୁକ୍ତ। ଗୁଳିମାଡ଼ ହୋଇଥିବା ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ ପ୍ରଦୀପ ବୋଲି ପୋଲିସ ସନ୍ଦେହ କରୁଛି। ପ୍ରମାଣ ନଷ୍ଟ ଅଭିଯୋଗରେ ପ୍ରଦୀପକୁ ଗିରଫ କରିଛି ଇନ୍ଫୋସିଟି ଥାନା ପୋଲିସ। ଅନୁସନ୍ଧାନରୁ ଜଣାପଡ଼ିଛି, ଶିଶୁବିହାର ଭଡ଼ାଗରେ ଗୁଳି ଫୁଟିବା ବେଳେ ଆଶିଷ ନାୟକଙ୍କ ସହ ପ୍ରଦୀପ ବି ଉପସ୍ଥିତ ଥିଲେ। ଆଶିଷ ତାଙ୍କ ବନ୍ଧୁକ ଯୁବତୀଙ୍କୁ ଦେଖାଉଥିବା ବେଳେ ଅସାବଧାନତା ବଶତଃ ଫୁଟି ଯାଇଥିଲା, ଗୁଳି ବାଜିଥିଲା ଯୁବତୀଙ୍କ ଜଙ୍ଘରେ। ପୋଲିସ କହିବା ଅନୁଯାୟୀ ପ୍ରମାଣ ନଷ୍ଟ ପାଇଁ ଆଶିଷ ଓ ପ୍ରଦୀପ ରଚିଥିଲେ ଷଡ଼ଯନ୍ତ୍ର। ବନ୍ଧୁକ ଲୁଚାଇ ଦେବାକୁ ରାକେଶ ତରାଇକୁ ଫୋନ୍ କରି ଡାକିଥିଲେ। ଝିଅକୁ ସାର୍, ମୁଁ ଝିଅର ଖରାପ କେବେ ମୁଁ ଚାହିଁନି, କି ଆଜି ବି ଚାହୁଁନି ଝିଅର ଖରାପ। ସେଥିପାଇଁ ମୁଁ ସବୁବେଳେ ପଚାରୁଛି ଝିଅ ଭଲ ହେଲାଣି କି ନାହିଁ। ସେ ଫାୟାରିଂଟା କୁନ ଯଦି ହେଇଥିଲା, ମାନେ ଭୁଲରେ ହେଇଯାଇଥିଲା ଆଉ ଜଣଙ୍କ ହାତରୁ, ବଟ୍ ମୁଁ ସାର୍ ସେଥିରେ କୌଣସି ବି ଲେନ୍ଦେନ ମୋର ନାହିଁ। ସେପଟେ ପୀଡ଼ିତାଙ୍କ ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ, କହିଛନ୍ତି ଟାଟୁ ଦୋକାନୀ ପ୍ରଦୀପଙ୍କ ସହ ତାଙ୍କ ଭାଣିଜୀଙ୍କର ଥିଲା ପ୍ରେମ ସମ୍ପର୍କ। ଫ୍ୟାସନ ଡିଜାଇନିଂ ପାଇଁ ଭାଣିଜୀ ଭୁବନେଶ୍ୱର ଆସିବା ପରେ ପ୍ରଦୀପ ବାଲେଶ୍ୱରରୁ ଭୁବନେଶ୍ୱର ପଳାଇ ଆସିଥିଲେ। ପ୍ରଦୀପଙ୍କ କବଳରୁ ବର୍ତ୍ତିବା ପାଇଁ ବାରମ୍ବାର ଭଡ଼ାଘର ମଧ୍ୟ ବଦଳାଉଥିଲେ ଭାଣିଜୀ, ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ପ୍ରଦୀପ। ଘଟଣା ଦିନ ଭାଣିଜୀ ରୁମ୍ରେ ଥିବାବେଳେ ପହଞ୍ଚିଥିଲେ ଆଶିଷ ଏବଂ ପ୍ରଦୀପ। ପ୍ରଦୀପଙ୍କ ନିର୍ଦ୍ଦେଶରେ ଆଶିଷ ତାଙ୍କୁ ଗୁଳି କରିଥିଲା ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମାମୁଁ। ଏ ତିନି ଦିନ ହେବ ସେ ଘର ସିଫ୍ଟ କରିକି ନୂଆ ଘରକୁ ପଳାଇ ଆସିଥିଲା, କାହିଁକିନା ସେ ସେଠି ହଇରାଣ କରୁଛନ୍ତି ବୋଲି ସେ ଯେମିତି ନ ଜାଣିପାରିବେ ସେଠିକି ପଳାଇ ଆସିଲା। ଇଏ ଟୁକା କିନ୍ତୁ ଏଠି ବି ସୁଦ୍ଧା ଡାଟା ପାଇକି ଏଠିକି ଚାଲି ଆସିଲା, ଡାଇରେକ୍ଟ ସେ ବସିଦେଲା ଖଟ ଉପରେ, ଶୋଇକି ଉଠିଛି, ମାନେ ଟୋଟାଲି ମୁହଁ ଫୁହଁ ବି ଧୋଇ ନାହିଁ, କମଳ ଭିତରେ ଥିଲା। ସେମାନେ ଆସିଲେ ହଠାତ୍ ଉପରେ ବନ୍ଧୁକ ନେଇକି ଝିଅକୁ ଡାଇରେକ୍ଟ କହିଲେ, କହିଲେ ଯଦି ଆଶା ତ ତୁ କଥା ନ କହିବୁ ତାହେଲେ ତୋତେ ଦେଖୁଛୁ ତ ଏଇଟା କ'ଣ ନେଇକି ଆସିଛେ। ଟାର୍ଗେଟ୍ ଆକ୍ଚୁଆଲି ଥିଲା ତାକୁ ମାରିବାର, ଟାର୍ଗେଟ୍ ଥିଲା, କିନ୍ତୁ ଯେ ଟୁକାକୁ ସେମାନେ ସୁପାରି ଦେଇକି ନେଇକି ଯାଇଥିଲେ ସେ ଟୁକା ଡରିକି ତା ଗୋଡ଼କୁ ଫାୟାରିଂ କରିଥିଲେ। ସେପଟେ ଏବେ ବି ପୋଲିସ ହାତରେ ଲାଗିପାରି ନାହିଁ ବନ୍ଧୁକ। ଆଶିଷ ପାଖକୁ ବନ୍ଧୁକ କେଉଁଠୁ ଆସିଲା ତାର ମଧ୍ୟ ଗୁଳତାର ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଏବଂ ଚିତ୍ତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।